नमस्कार मुद्दा को स्वागत करुच्छे मुझ मुद्दे आज प्रसंग होगत दिन में घटी घटनार प्रभाव बर्तमान जहाँ सामना को आसी विगत दिन में घटी प्रभाव अर्थ व घटना अर्थ जो परिमाणर वर्षा होती विभिन्न स्थान में कुआपथर माड़ पर्यंत कथा जाइए एक परिस्थिति भितर खड़ा रे बा जो धान पड़ा मंडी में उभय स्थित जी देखा विभिन्न पनीपरिया आरंभ कर चाषवास प्रायतः नष्ट आ भितर जवाब बाबद क्षतिपूरण प्रायतः घोषणा हो सारी कि वर्तमान परिस्थिति जो मंडी में चाषीर धान पड़ी भिजा अवस्था पड़ी और बहुत मात्रा से प्रभावित होवार आशंका सृष्टि होती ते चाषी वर्तमान मुंडरे हाथ दे बस आग को कौन हाबाक जामी तार दुख किए बुझ सरकार कौठू केमी भरणा करेंगे ये सब कथ वर्तमान चर्चा भितर यह आज मुद्दे आलोचना रही व्यापक भाव चाषी जो परिश्रम फल तांत तो वर्तमान मंडी में पड़ कि बहुत मात्रा रे वर्षा माड़े प्रभावित होती बहुत माड़े बहुत प्रकार कहपर जो स्थिति बिगड़ जाइए चाषीपी चिंता मुंड बिंधार कारण पलटि तेणु ये सब भितर कौन एक्जाक्ट स्थिति अच्छी ब्रह्म आम सहित बरगढ़ आम प्रतिनिधि बेमुकेश कर जोड़ी होती बेमुकेश कौन एक्जाक्ट स्थिति आपड़ देखुं कहीं एक स्थिति उपजुच्छे जो प्रसंग अधिक गुरुत्वपूर्ण हो पड़ी शिवश निश्चित भाव कहीपर धान मंडी में आपण मुझे दृश्य देखेबी लक्षाधिक क्विंटाल धान वर्तमान आम गोटे मंडी में उपस्थित रही जोटा कि अंबाभना ब्लक अंतर्गत तो भुक्ता मंडी दृश्य एटी देखु खुला आकाश तले बिना पिंडारे एटी धान गुड़िक तले रखा जा जरी जो रही पलिथिन सब घोड़ा जा वेरीज आप देखु तले वर्षा जिते बवन हो सब पलिथिन गुड़िक उड़ी जाइए एवं सबुगुड़िक धान गुड़िक बर्तमान भिजिला अवस्था रही चाषी जो कष्ट पड़ी तो धान गुड़िक बर्तमान सब भिजि ये हूँ बास्तव चित्र जहाँ सामना को आणुंट बरगढ़ अंचल बरगढ़ जिलार ये जो चित्र आपना को आंबभना अंचल आम सहित जोड़ी होती विजु जनता दल मुखपात्र श्रीयुक्त तुम्बनाथ पंडा श्रीयुक्त पंडा जदि मत शुणी पार्टी आपण को स्वागत करुचे वर्तमान एभली एक स्थिति जोटी की चाषी मान गोटे प्रकार स्थिति बिगड़ी बिगड़ी जाऊँच जो भाई मानते वर्षा होती जो भाई परिमाण में मॉइश्चर बढ़ुची परिस्थित धान गुण धान जो मान ता प्रभावित हो धान गजाई जबार आशंका रही सबू भितर चाषी केवल भाग्य को आदरी विभिन्न जो मंडी आगे पड़ी रही बाबद आपणकर प्रतिक्रिया सरकार प्रकृति में कौन करने को चाहूँ कौन करने को चिंता कर देखो इटा तो अदिनिया वर्षा गोटे आसी निश्चित भाव चाषी मान सरकार प्रोक्योरमेंट प्रोसेस गोटे बाधक होती कि सरकार वर्तमान जो परिस्थिति सम्मुखीन होगा जहाँ आवश्यक से सब पदक्षेप नौ जिला प्रशासन वर्तमान आप देखिए वर्ष चाषी मान मान जो धान प्रक्रमेंट को स्ट्रीमलाइन करने अनेक गुड़े पदक्षेप नि प्रोएक्टिवली सब प्रशासनिक तलटा ए बाबद सचेतन रही प्रतिदिन आमर सचिव जी खाद्य जोगाण विभाग प्रतिदिन सबुजाक विभाग अधिकारी मान को कार्य लगे कि वर्षा टा को जो पलिथिन गोड़ेबार दृश्य आप देखुं निश्चित भाव या द्वारा प्रभावित हम कि सामयिक भाव यार समाधान ओके किंतु आपण जो मंडी रु जो कलेक्शन गला बर्ष जहा जा असुविधा होता ताकू धरिकी गोटे ऑपरेशन क्लीन टाइप रो सरकार जो रजिस्ट्रेशन पर देखिए जो टार्गेट दि जाइला वर्तमान रजिस्ट्रेशन पर गोटे वेरिफिकेशन ट्रांसपेरेंट सिस्टम रे गोटे वेरिफिकेशन बर्तमान प्राय 26,000 जो बोगस निश्चित भाव से तो तुम्बनाथ पंडा किंतु वास्तविक चित्र तो आम टीवी स्क्रीन में देखुचे जो जो भाई भाव वर्षा होती है वर्षा पर चाषीपी आउ किसी बाट ना केवल वर्षा पा को काटा छड़ा आउ कि भी बाट नाई कारण धान थे भिजिगला मैंने प्रायत गजा हाँ निश्चित और धान मान कम निश्चित तेणु एफएक्यू मान जदि कमुची तेज़े चाषी जो दर पाइबा कथा से दर पाइव वंचित हे धान ग्रहण योग्य हम कि नहीं सी प्रश्न उठू सामांतर भाव आप उत्तर रखुच्च प्रशासनिक व्यवस्था ठीक अच्छी प्रशासनिक
निकल सजाग अच्छी सबकि सुव्यवस्थित ढंग से चली मेमुकेश जदि मत शुणी पार्टी एक्जाक्टली जो कथ सहित तुम्हनाथ पंडा कहते एक्जाक्टली स्थित से आम कहीपर केवल गोटे आ गोटे मात्र कारण जे अदिनिया वर्षा जो एभली स्थितर सम्मुखीन होती चाषी ए प्रशासनिक अवहेलार कौन चिन्हवर्ण ना बोली आम कह शिवश गोटे कथा कहीपर सरकार मंडी व्यवस्था रे जो मार्केट फीस नौचंती चासिं कोठार नौचंती किंतु आपण ए दृश्य आपण मु देखे देबी टिके आपण देखि परथिबे बिना पिंडा रे लक्ष लक्षाधिक क्विंटल धान जेतेबेले तळे पड़ी रहिछि मेला माटी उपरे पड़ी रहिछि ता उपरे खाली जरी घोडा जाइछि ताकु नेकरी निश्चित भाबरे आमे कहि परबा भित्तिभूमि रो विकास कथा जदि आमे कहिबा ताले निश्चित भाबरे खोला आकाश तळे जोठी की आर्जबेस्टर्स रहिबा कथा जोठी की जो धान गुड़िक रोची मंडी रे तार पिंडा रहिबा कथा से पिंडा उपरे आपणकर मंडी जो आर्जबेस्टर रहिकरी धान गुड़िक रहिबा कथा एवं से व्यवस्था करा जाय नै जेतेबेले मस्टर टेस्ट होची मंडी को आसुची मंडी रे धान केमिति उठिबो तार दायित्व होची जिला प्रशासन बा सरकार लेकर चाषी सब अभियोग कर भित्तिभूमि किसी मात्र अभाव एभली एक परिस्थिति सम्मुखीन होती चाषी मैंने किसी चाषी को मुझे देखी पार्छ आप पछपटे से प्रतिक्रिया नहीं जातु प्रकृत में कौन से प्रशासनिक अवहेला को दायी करेंगे कि वर्तमान परिस्थित मंडी खोलार विलंब धान प्रोक्योरमेंट विलंब एमती किसी घटना घटी कि आम निश्चित भाव में किसी चाषी प्रतिक्रिया नवा जो चाषी ये उपस्थित रही धान आप जिते बेले धान आनिकी आएले केभु धान आनिकी आएले न कहार असुविधा लगे बोल आप धान ना उठवा मुई 17 तारीख नु धान आनली न जेन धान आगे दिन को हजारे बस पकेट से दिन को जाऊे 200-300 पकेट से कारण लगे आमर नंबर एसुर जेन नंबर सिस्टम कर नंबर टा ना आसी पार्बार बोले हेतक लगे धान इनु मंडी नु गदा ही जदि धान आएला उतारु दुई दिन कि तीन दिन भितरे से धान जदि पलि जाता मिलर निके कैंसी प्रकार हो तो एसकी धान ना इन जमा नेता आंता असुविधा के ना हेता अच्छा छत्तीसगढ़ और ओडिशा भितरे फरक कण रहुची बहुत फरक आज्ञा से मानकर कण हो छोट छोट तीन टा चार पांच टा गाँ को लेकर गोटे गोटे मंडी अच्छे तार सेनु कण हूँ गोटे गाँव रोटे दिन से डेट रोचे से दिन से गाँव जेतकी धान नेबार कथा जहाँ जेतकी लोक ये करें से धान के सेन नहीं कर दे दौन धान नेला कि सांगे सांग से धान बिक्री हो एंता अवस्था भोगवार रखबार रखबार के ना पड़वार पड़ोसी छत्तीसगढ़ राज्य पाखे अच्छे सरिया मार्केट कथा कहमा भुक्ता मार्केट कथा कहमा भुक्ता और सरिया के नेकरी जेन समस्या रही से नो काना व्यवस्था रही है आमर इन काना व्यवस्था नो जेनटा कि से व्यवस्था हेता बोले आमर सुधार आसी जाता छत्तीसगढ़ रे डायरेक्ट चाषी नु सरकार धान घिनसी किंतु ओडिशा नु आम नु मिलर धान घिनसी तार संगे से नु एक्स्ट्रा बोनस भी पैसों और किंतु जेन धान दिन को मंडी निके आसी से धान सही दिन उठी कर संगे पले जासी आज भी देखबे जों आज भेजला धान भी सरकार उचित मूल्य देकर 1940 टका क्विंटल रे ताकर धान आज उठे सारलान ओके बिना कटिंग छटिंग रे किंतु इनो कटिंग छटिंग इनो दलाल रा सब चली छे मु टिके आपन को अटको छे तुम्बनाथ पंडा लगातार भाबे हम सहित उपस्थित अछंती एवं सहित अमिय पटनायक सभापति कांग्रेस कृषक सेल मध्ये हम सहित जोडी सारणी सहित अमिय पटनायक आपन को स्वागत करछु मु फेरु छी आपन को पाकू सहित तुम्बनाथ पंडा जदि आपन सुनी परु छंते जो कथा आपन स्पष्ट भाव रखिले जे सरकार ए सबु दिग उपरे गुरुत्व देइछंती प्रशासनिक कळ तत्पर अछि किंतु वास्तविक स्थिति जतबेला आमे परकुछु दुईटी दिग को देखुछु प्रथम कथा होउछि जे तळे जो भली भाबे बेसमेंट जो भली भाबे गोटे सीमेंट बेसमेंट दबा कथा धान रखिबा पई से भली कोनोसी भित्तिभूमिर विकास से अंचल रे अंतत हेइनाइ ए कथा आमे देखुछु पूरा माटी उपरे धान पडिछि जदि भिजला माटी रे पानी जाउछि ताले धान भिजिबा बहुत मात्रा रे संभावना रहिछि एति सहित उपरे जो सेड करबा कथा जो प्रकार छात करबा कथा से भली व्यवस्था मध्य नाही केवल एतिकी रे अटकी जाउनी अव्यवस्थार दिग को जदि देखिबा किछि चासिंग को प्रतिक्रिया मध्य आमे सुनुतुलु जे धान आसीबार 2-3 दिन भीतर जदि प्रोक्योरमेंट हेइ जानता ताले किछि असुविधा रुहंता नाही 2-3 दिन भीतर जदि मिलर को धान दिए जानता ताले किछि असुविधा नाही बहुत अल्प परिमाण रो धान दिया जाउछि जा फळ रे कि लंबा समय धरी चासी को अपेक्षा करबा को पडुछि जने चासी तांकर बयान रखुतिले जे पाखापाखि 17 तारीख से धान को सेठी के आनी चंती आज 29 तारीख ए पर्यंत धान तांकर संग्रह करा जाय नै एबे बि से सेही वर्षा रे धान को
ଅଟକି ପଡ଼ିଛନ୍ତି ଏବଂ ଧାନ ଭିଜୁଛି। ଆସନ୍ତାକାଲି ଧାନର ମାନ କମିପାରେ, କଟନୀ ଛଟନୀ ହେଇପାରେ, ଧାନ ଗଜା ହେଇଯାଇପାରେ, ଏସବୁ ଆଶଙ୍କା ତାଙ୍କୁ ଘାରୁଛି। ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ହ୍ୟାଲୋ, ହଁ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ମୋତେ ଶୁଣିପାରୁଛନ୍ତି କି? ଆଜ୍ଞା ଆଜ୍ଞା, କୁହନ୍ତୁ। ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କ ପ୍ରତିକ୍ରିୟା ଅପେକ୍ଷାରେ, କୁହନ୍ତୁ। ଯୋଉ ଦୁଇ ତିନିଟା ପଏଣ୍ଟ ଆପଣ କହିଲେ, ଯୋଉ ଅବ୍ୟବସ୍ଥା ବିଷୟରେ, ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପାଇଁ ବୋଲିକି କିଛି ଜାଗାରେ ହେଇଗଲାଣି, ଆଉ କିଛି ଜାଗାରେ ସେ କାର୍ଯ୍ୟ ଆରମ୍ଭ ବି ହେଇଯାଇଛି। ଅତି ଶୀଘ୍ର ଆପଣ ଦେଖିବେ ଭିତ୍ତିଭୂମିର ଯୋଉ ସିମେଣ୍ଟ ସେଟ୍ କରିବା କଥା କହୁଛନ୍ତି, ସେ କାର୍ଯ୍ୟ ମଧ୍ୟ ଚାଲିଛି ଅହର ଭାବେ। ଏବେ ବର୍ଷାଟା ହେଇଗଲା ବୋଲିକି ଆମକୁ ଟିକେ ଲାଗୁଛି ଯେ କିଛି ଦିନ ଡେରି ହେଇଯିବ ବୋଲି, କିନ୍ତୁ ଯେତେ ଶୀଘ୍ର ପାରିବ ମଣ୍ଡିରୁ ଧାନ ଉଠାଇବା ପାଇଁ ବର୍ତ୍ତମାନ ଯୋଉ ପ୍ରୋସେସ ରେ ବର୍ତ୍ତମାନ ଚାଲିଛି, 10-12 ଦିନ ଡେରି ହେବାର ନାହିଁ। ମୁଁ କହିପାରିବିନି ଏ ଯୋଉ ଚାଷୀ ଭାଇ ଯୋଉ କହୁଥିଲେ କଣ କାରଣ ପାଇଁ ବୋଲିକି ଏତେ ଡେରି ହେଇଛି, 17-29 ତାରିଖ ମାନେ ପାଖାପାଖି 12 ଦିନ ହେଇଗଲାଣି, କିନ୍ତୁ 12 ଦିନ ରହିବା କଥା ନୁହଁ ଏଇଟା। ଏ କେସ ରେ ମୁଁ କହିପାରୁନି ବ୍ୟକ୍ତିଗତ ଭାବେ କଣ ଅସୁବିଧା ଚାଷୀ ଭାଇଙ୍କର ହେଇଛି, କିନ୍ତୁ ଏତେ ଦିନ ଡେରି ହେବାର କୌଣସି କାରଣ ନାହିଁ। କାହିଁକିନା ବର୍ତ୍ତମାନ ଯୋଉ ସିଷ୍ଟମ ହେଇଛି, ଆଟଲିଷ୍ଟ ଯୋଉଦିନ ଡେଟ୍ ଦିଆଯାଇଥିବ ସେ ଡେଟ୍ରୁ 2-3 ଦିନ ଭିତରେ ଚାଷୀ ପାଖରୁ ଧାନ ଉଠିଯିବ। ଆଉ ବାକି ଯୋଉ ଭିତ୍ତିଭୂମିର ବିକାଶ କଥା କହିଲେ, ଭିତ୍ତିଭୂମି କଥା ଅତି ଶୀଘ୍ର ଆପଣ ଦେଖିବେ। ଅନ୍ତତଃ ଇଏ ତ ସେ ତ ତୁମ୍ବନାଥ ପଣ୍ଡା, ଇଏ ତ ଆପଣ ନିୟମର କଥା କହୁଛନ୍ତି। ନିୟମ ତ ଆମେ ବହୁତ ପ୍ରକାର ଶୁଣିଛୁ, ଟୋକନ ଲାଭ ସଭାର ନିୟମ ମଧ୍ୟ ଶୁଣିଛୁ, ଧାନ ସଂଗ୍ରହ କରିବାର ଯେଉଁ ଅବଧି ତାର ନିୟମ ମଧ୍ୟ ଶୁଣିଛୁ, କିନ୍ତୁ ବାସ୍ତବିକ ଚିତ୍ର ଏକ୍ଜାକ୍ଟଲି ନିୟମ ଅନୁଯାୟୀ ଯେହେତୁ ହେଉନି, ସେଇଥିପାଇଁ ଆମକୁ ଟିକେ ବ୍ୟଥିତ କରୁଛି। ସେତ ଅମୀୟ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ସଭାପତି କଂଗ୍ରେସ କୃଷକ ସେଲ। ସେତ ପଟ୍ଟନାୟକ, ଆପଣ ଶୁଣୁଥିଲେ ତୁମ୍ବନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ କହୁଥିଲେ ଯେ କାଁ ଭ୍ୟାଁ ଏମିତି ସମସ୍ୟା ସାମ୍ନାକୁ ଆସୁଛି, ଯେଉଁଠିକି ସିମେଣ୍ଟ ସେଡ୍ ହେଇପାରୁନି କିନ୍ତୁ ଖୁବ୍ ଶୀଘ୍ର ସିମେଣ୍ଟ ସେଡ୍ କରାଯାଉଛି, ବା ଆଉ ବିଭିନ୍ନ ମଣ୍ଡିମାନଙ୍କରେ ଏ ସମସ୍ୟା ରହିବ ନାହିଁ, ମାଟିରେ ପଡ଼ିକି ଧାନ ଭିଜିବାର ବା ଧାନ ନଷ୍ଟ ହେବାର ସମ୍ଭାବନା ରହିବ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଡାଇରେକ୍ଟ ଚାଷୀଙ୍କ ଠାରୁ ଶୁଣୁଥିଲୁ ଯେ ଦୀର୍ଘ 12 ଦିନ ହେଇଗଲାଣି, ତାଙ୍କ ଧାନ୍ୟ ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇ ନାହିଁ, ଫଳରେ ଧାନ ବର୍ଷାରେ ଭିଜୁଛି ଏବଂ ବର୍ଷା ଅଦିନିଆ ବର୍ଷା ଯୋଗୁଁ ତାଙ୍କର ସମ୍ପୂର୍ଣ୍ଣ ପରିଶ୍ରମର ଫଳ ନଷ୍ଟ ଆଜି ଗୋଟେ ବୋଲି ସେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ସେତ ଅମୀୟ ପଟ୍ଟନାୟକ, ଦେଖନ୍ତୁ ପଣ୍ଡା ବାବୁ ଯୋଉ ବକ୍ତବ୍ୟଟି ରଖିଥିଲେ ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ କିଛି ନା କିଛି ବ୍ୟତିକ୍ରମ ହଉଛି। ସେ ମଧ୍ୟ ଜଣେ ଅଭିଜ୍ଞ, ମୁଁ ବୋଧେ ଭାବୁଛି ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ, ସେଇଥିପାଇଁ ସେ ବାଟରୁ ଝୁଣ୍ଟିଲା ଭଳିଆ ଲାଗୁଥିଲା। ରାଜ୍ୟ ସରକାର ଯେଉଁଭଳି ଭାବରେ ମଣ୍ଡିର ବ୍ୟବସ୍ଥିତ ଢଙ୍ଗ ରହିବା କଥା ସେ କରିନାହାନ୍ତି, ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ନାହିଁ ଏବଂ ଟୋକନ ବାରମ୍ବାର ଲାପ୍ସ କରୁଛି। ଚାଷୀ ଦୀର୍ଘ ମାନେ ତାକୁ ଯେତିକି ସମୟ ଦିଆଯାଉଛି ସେ ଧାନ ଆଣିକିରି ସେ ମଣ୍ଡିରେ ଶୀତ କାକରରେ ଭିଜା, ଯେଉଁଭଳି ଭାବରେ ବର୍ଷା ହଉଛି, ଯେଉଁଭଳି ଭାବରେ ଅଦିନିଆ ବର୍ଷା, ତା ସହିତ ଅନିୟମିତ ଜଳବାୟୁ ପରିବର୍ତ୍ତନରେ ତାର ଯୋଉ ଧାନ ନଷ୍ଟ ହଉଛି, ସେ ମଧ୍ୟ ସବୁ ଶୀତ କାକର ସହି ରହିବା ଭିତରେ ବି ସେ ତାଠାରୁ ଧାନ ଠିକଣା ସମୟରେ କିଣା ଯାଉ ନାହିଁ ଏବଂ କଟନ ଛଟନୀ 3 କେଜିରୁ 4 କେଜି କଟନ ଛଟନୀ କରାଯାଉଛି, ଅଖା ଏବଂ ପରିବହନ ଖର୍ଚ୍ଚ ଚାଷୀ ପାଇପାରୁ ନାହିଁ। ଏଠି ସରକାର ଧାନ କିଣିବା କଥା, କିନ୍ତୁ ଏଠି ମିଲରର ମନମାନିରେ ଧାନ କିଣା ଯାଉଛି, ସେଥିରେ ଶମ୍ଭୁ ବାବୁ ନିଶ୍ଚିତ ଭାବରେ ସ୍ୱୀକାର କରିବା କଥା କୋଉଠି ତ୍ରୁଟି ରହୁଛି। ଯେହେତୁ ସିଏ, ମୁଁ ତାଙ୍କ କଥାରୁ ଯାହା ଜାଣିପାରୁଥିଲି, ସିଏ ଅଟକୁ ଥିଲେ, ମାନେ ଯେମିତି କଣ୍ଟା ଅଟକି ଯାଏ ମାନେ ସେମିତି ବିଜେଡି ସେଭଳି ଅବସ୍ଥାରେ ପହଞ୍ଚିଛି। ଆଜ୍ଞା, ସେ ତ ତୁମ୍ବନାଥ ପଣ୍ଡା, କୁହନ୍ତୁ। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଯାହା ଆମ ଅମୀୟ ଭାଇ ଯାହା କହୁଛନ୍ତି, ଆପଣ ଦେଖନ୍ତୁ ଲଗାତାର ଭାବେ ଅଭ୍ୟାସ ବିରୋଧୀ ଦଳର କହିବାର ଏଇଟା, ଆମେ ଅତ୍ୟନ୍ତ ସମ୍ବେଦନଶୀଳ ହେଇକି ରାଜ୍ୟ ସରକାର ଏବଂ ଆମର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଅଫିସର ମାନେ ଜିଲ୍ଲା ପ୍ରଶାସନ ଗଲା ବର୍ଷ ଅପେକ୍ଷା ଅମୀୟ ବାବୁ ଟିକେ କହନ୍ତୁ ଚଳିତ ବର୍ଷର ଧାନ ପ୍ରକ୍ୟୁରମେଣ୍ଟରେ କେତିକି ଷ୍ଟ୍ରିମ୍ଲାଇନ୍ ଉନ୍ନତ ଆସିଛି। ଏଇ ଯୋଉ ବର୍ଷା ହେଲା ଏବଂ କଟନୀ ଛଟନୀ କହୁଛନ୍ତି, ଗଲା ଥର କହୁଥିଲେ 8 କିଲୋ 10 କିଲୋ, ଏଥିରେ 2-3 କିଲୋ କହୁଛନ୍ତି, କୋଉ ଭଳିଆ ଭାବେ ଆପଣ ସରକାରଙ୍କର ଯୋଉ ପଦକ୍ଷେପକୁ ଅମୀୟ ବାବୁ ସ୍ୱାଗତ କରିପାରିବେନି ବିରୋଧୀ ଦଳ ହିସାବରେ, କିନ୍ତୁ ଅମୀୟ ବାବୁ
ବାବୁ ନିଜେ କହନ୍ତୁ ଗଲାଥର ଅପେକ୍ଷା କଣ ପରିବର୍ତ୍ତନ ଆସିଛି ଇଏ ଧାନ ପ୍ରକଳ୍ପ ଅମିୟ ପଟ୍ଟନାୟକଙ୍କ ଠାରୁ ଉତ୍ତର ନବା ପୂର୍ବରୁ ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ ସେ ତ ତୁମ୍ଭନାଥ ପଣ୍ଡା ଯୋଉ ଫରକଟି ଆପଣ ଦେଖେଇବାକୁ ଚାହୁଁଛନ୍ତି ଯୋଉ ବ୍ୟବସ୍ଥାରେ ପରିବର୍ତ୍ତନ ଆପଣ ଦେଖେଇବାକୁ ଚାହୁଁଛନ୍ତି ହୁଏତ ମୁଁ ଯାହା ଅନୁମାନ କରୁଛି ଆପଣ ଟାର୍ଗେଟ ଠାରୁ ଅଧିକ ଧାନ ସଂଗ୍ରହ କରିଛନ୍ତି ସେ କଥାକୁ ହୁଏତ ସ୍ଥାନିତ କରିବାକୁ ଚାହୁଁଛନ୍ତି ଏଥିପାଇଁ ପ୍ରଶାସନିକ କଳର ମାନେ ସୁବ୍ୟବସ୍ଥିତ ବ୍ୟବସ୍ଥା ତାକୁ ଆମେ ଶ୍ରେୟ ଦେବା ନା ପ୍ରକୃତରେ ବମ୍ପର ହାରଭେଷ୍ଟ ହେଇଛି ତାକୁ ଆମେ ଶ୍ରେୟ ଦେବା ଦ୍ୱିତୀୟ କଥା ହେଲା ପ୍ରଶାସନିକ କଳ ଅତ୍ୟନ୍ତ ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି ଯୋଉ ଜିନିଷଟା ସେ କହିଲେ କଟନୀ ଚଟନୀ ଏଟା ସଦାବେଳେ ବିରୋଧୀ ଦଳର ଅଭ୍ୟାସ ବୋଲି କହୁଛନ୍ତି ନା ଏ ବର୍ଷ ପ୍ରକୃତରେ କିଛି ପରିବର୍ତ୍ତନ ଉତ୍ତର ରଖନ୍ତୁ ଆପଣ ଶୁଣନ୍ତୁ ପଣ୍ଡା ବାବୁ ଯୋଉ କଥା କହିଲେ ସେଇ କଥା ଉପରେ ମୁଁ କହିବାକୁ ଚାହୁଁଛି ପ୍ରଥମେ ନଭେମ୍ବର 11 ତାରିଖରେ ସମ୍ବଲପୁରରେ ଧାନ ମଣ୍ଡି ଖୋଲିବା ମଣ୍ଡି ଖୋଲିଲା ତାପରେ ସେଇଦିନ ଯେତିକି ଚାଷୀ ଧାନ ଆଣିଥିଲେ ସରକାରଙ୍କ କଥାରେ ତାଙ୍କଠୁ ଧାନ କିଣାଗଲା ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କଳାହାଣ୍ଡିରେ ଯେତେବେଳେ ମଣ୍ଡି ଖୋଲିଲା ସେତେବେଳେ ମଣ୍ଡି ଖୋଲିବାକୁ ଯୋଉ ସମୟ ଦିଆଯାଇଥିଲା ସେଇ ସମୟ ଭିତରେ ଚାଷୀ ଧାନ ଆଣିଲା ଭିତରେ ଧାନ କିଣିଲେ ନାହିଁ ମଣ୍ଡି ଖୋଲିବାରେ ବିଳମ୍ବ ମଧ୍ୟ ହେଲା ଫଳରେ ଚାଷୀର ଟୋକନ ଲାପ୍ସ କଲା ତୁମ୍ଭନାଥ ପଣ୍ଡାଙ୍କର କହିବା କଥା ଯେ ବାସ୍ତବ ଚିତ୍ରକୁ ବିରୋଧୀ ଟିକେ ଦେଖନ୍ତୁ ପ୍ରକୃତରେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷରେ କୌଣସି ପରିବର୍ତ୍ତନ ହେଇଛି ଏକଥା ଆପଣ ସ୍ୱୀକାର କରିବେ ନା ସ୍ୱୀକାର କରିବେ ନାହିଁ ଏବଂ ଆଉ ଯୋଉ କଥାକୁ ଆପଣ ଇଙ୍ଗିତ କରୁଛନ୍ତି ରାତାରାତି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯିବ ସେ କଥା କେହି ମଧ୍ୟ କରିପାରିବେ ନାହିଁ କିନ୍ତୁ ଗତ ବର୍ଷ ଅପେକ୍ଷା ଏଥର ବ୍ୟବସ୍ଥା ଆହୁରି ସୁଦୃଢ଼ ହେଇଛି କି ନାହିଁ ସେତ ଅମିୟ ପଟ୍ଟନାୟକ ଶୁଣନ୍ତୁ ମୁଁ ଧନ୍ୟବାଦ ଦେବି ପଣ୍ଡା ବାବୁଙ୍କୁ ପଣ୍ଡା ବାବୁ କହିଲେ ଯେ ବର୍ତ୍ତମାନ ସରକାର ସମ୍ବେଦନଶୀଳ ଅଛନ୍ତି ଯାହା ହଉ ସରକାର ସମ୍ବେଦନଶୀଳ ନଥିଲେ ବିରୋଧୀ ଦଳ ବାରମ୍ବାର ଦାବି କରିବା ବିରୋଧୀଙ୍କ ଇଣ୍ଟରପ୍ରିଟେସନ ନା ବାସ୍ତବ ସ୍ଥିତି ସେଇଆ ବିରୋଧୀ ମାନେ ବାରମ୍ବାର କହିବା ଦ୍ୱାରା ଯୋଉଭଳି ବାସ୍ତବ ସ୍ଥିତି ସେଇଆ ନୁହଁ ବାସ୍ତବ ସ୍ଥିତି ହଉଛି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଧାନ କିଣା କ୍ଷେତ୍ରରେ ଅଣଦେଖା କରାଯାଉଥିଲା ଅମିୟ ପଟ୍ଟନାୟକ ଆପଣ ବିରୋଧୀଙ୍କ ସଫଳତାକୁ ଆମକୁ ହିସାବ ଦଉଛନ୍ତି ସରକାରଙ୍କ ସଫଳତା କଥା କୁହନ୍ତୁ ପ୍ରକୃତରେ ସରକାର କିଛି ପରିବର୍ତ୍ତନ କରିବାରେ ସକ୍ଷମ ହେଇଛନ୍ତି ନା ନାହିଁ ଶୁଣନ୍ତୁ ବର୍ତ୍ତମାନ ସରକାର ଯୋଉଭଳି ଭାବରେ ବିରୋଧୀ ଖାଲି କହିଲେ ହବନି ସରକାର ଯେତେବେଳେ ଦେଖିଲେ ପଞ୍ଚାୟତ ନିର୍ବାଚନ ଅଛି ବିରୋଧୀ ମାନେ ସବୁବେଳେ ବିରୋଧୀ ଦଳ କଥା ମୁଁ କହୁନି ଯୋଉମାନେ ବାସ୍ତବ କ୍ଷେତ୍ରରେ ଚାଷୀଙ୍କ ପାଇଁ ଚିନ୍ତା କରନ୍ତି ସିଏ ହଉଛି କଂଗ୍ରେସ ଦଳ କଂଗ୍ରେସ ଦଳ ଯେତେବେଳେ ବାରମ୍ବାର ଦାବି କରୁଛି ଚାଷୀଙ୍କୁ ଅଣଦେଖା କରାଯାଉଛି ଏମାନେ ଯେତେବେଳେ ଘାଟରେ ପଡିବେ ପଞ୍ଚାୟତ ନିର୍ବାଚନରେ ସେଥିପାଇଁ ବର୍ତ୍ତମାନ ଚାଷୀଙ୍କର ବାସ୍ତବ ସ୍ଥିତିରେ କୋଉଠି କଣ ଅସୁବିଧା ହଉଛି ପ୍ରକୃତରେ ତାକୁ ଶୃଙ୍ଖଳାଗତ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଭୋଟ ହାତେଇବା ପାଇଁ କିନ୍ତୁ ଆମେ ବି ସ୍ୱାଗତ କରୁଛୁ ସେଥିପାଇଁ ସରକାରୀ ପକ୍ଷଙ୍କର ଉତ୍ତର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦିଗକୁ ସ୍ପଷ୍ଟ କରୁଛି ଯେ ବହୁତ ମାତ୍ରାରେ ସରକାରୀ କଳ ପ୍ରଚେଷ୍ଟା କରୁଛି ଚାଷୀଙ୍କ ଉନ୍ନତି ପାଇଁ ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ମଧ୍ୟ ଆସିଛି ଏବଂ ଆଗକୁ ଆହୁରି ପରିବର୍ତ୍ତନ ହେବ ବିରୋଧୀଙ୍କର କହିବା କଥା ଯାହା ପରିବର୍ତ୍ତନ କରାଯାଉଛି ତାହା କେବଳ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଉଛି ନିର୍ବାଚନ ନଥିଲେ ହୁଏତ ଏ ପରିବର୍ତ୍ତନ ହେଉନଥାନ୍ତା ସେ ତ ତୁମ୍ଭନାଥ ପଣ୍ଡା ଯଦି ଆପଣ ମୋତେ ଶୁଣିପାରୁଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ସହିତ ତୁମ୍ଭନାଥ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ ସେ ତ ପଣ୍ଡା ଯଦି ମୋତେ ଶୁଣିପାରୁଛନ୍ତି ଏ ଆକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ସବୁ କଥାକୁ ବିରୋଧୀ ନିର୍ବାଚନ ସହିତ ଭୋଟ ସହିତ ଯୋଡି ଦଉଛନ୍ତି ଦେଖନ୍ତୁ ଏ ପ୍ରତ୍ୟେକ କ୍ଷେତ୍ରରେ ସେ ସ୍ୱାସ୍ଥ୍ୟ କଥା ହଉ ଶିକ୍ଷା କଥା ହଉ କୃଷକ କଥା ହଉ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ଦଳଙ୍କର ମାନସିକତା ହେଲା ସରକାରଙ୍କୁ ସମାଲୋଚନା କରିବା ପାଇଁ ବୋଲିକି ନିର୍ବାଚନକୁ ଗୋଟେ ଢାଲ ଭାବେ ବ୍ୟବହାର କରୁଛନ୍ତି କିନ୍ତୁ ଦେଖନ୍ତୁ ଲଗାତାର ଭାବେ ବିଜୁ ଜନତା ଦଳର ସରକାର ପ୍ରତ୍ୟେକ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ କଣ ଏଭଳି କିଛି କାମ କରିକି କରୁଛି ଲଗାତାର ଭାବେ ଆମ ସରକାରଙ୍କର କାର୍ଯ୍ୟ ଚାଲିଛି ଏବଂ ଚଳିତ ବର୍ଷ ଆପଣ ଦେଖିବେ ଯୋଉ ପରିବର୍ତ୍ତନ କଥା ମୁଁ କହୁଥିଲି ଗଲା ବର୍ଷ ଅପେକ୍ଷା ସରକାରଙ୍କ ତହବିଲରୁ ପ୍ରାୟ 2500 କୋଟି ଟଙ୍କା 2500 କୋଟି ଟଙ୍କା ସେଭ୍ କରାଯାଇପାରିଛି କାହିଁକି ନା 26 ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଯୋଉ ବ୍ୟବସାୟୀ ମାନେ କିଛି ବୋଗସ୍ ଚାଷୀଙ୍କ ନାଁରେ ଯୋଉ ଦେଇ ଦେଉଥିଲେ ଧାନ ଗଲାଥର ଯୋଉ ଅସୁବିଧା ହେଇଥିଲା
ଏଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଏଥର ଡେଭଲପ୍ କରିଛି ରାଜ୍ୟ ସରକାର, ଏବଂ ଯୋଉଥିରେ କି ସାଟେଲାଇଟ୍ ମାଧ୍ୟମରେ ସର୍ଭେ କରିକି ପ୍ରତ୍ୟେକ ଜେନ୍ୟୁନ୍ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କ ଧାନ ସମୟରେ କେମିତି ପହଞ୍ଚିବ ଏବଂ କେମିତି ଧାନକୁ ଗ୍ରହଣ କରିବେ ସେ ବ୍ୟବସ୍ଥାର ଏଥର ଆରମ୍ଭ ହେଇଛି, ଯାହା ଫଳରେ ପ୍ରାୟ 26,000 ଯୋଉ ବୋଗ ମୁଖପାତ୍ର ଆମର ସମସ୍ୟା ବାବଦରେ କଣ କହୁଛନ୍ତି, ଆମକୁ ଆଗକୁ କଣ ସମାଧାନର ବାଟ ମିଳିବ, ଆମର ଯୋଉ ଧାନ ଭିଜି ଯାଇଛି ତାର କଣ ଆମକୁ ନିଦାନ ମିଳିପାରିବ? ପ୍ରଥମରେ ମୁଁ ସେ ବାବଦରେ କହିଛି ଯେ ଆପଣଙ୍କ ଯୋଉ ଭିତ୍ତିଭୂମିର ବିକାଶ କଥା କହିଲେ, ଭିତ୍ତିଭୂମିର ବିକାଶ କାର୍ଯ୍ୟ ଅନେକ ଜାଗାରେ ଆରମ୍ଭ ହେଇଯାଇଛି ଏବଂ ଏଠି ଯୋଉଟା ଆପଣ ଦେଖାଉଛନ୍ତି ସେଠି ବି ଅତି ଶୀଘ୍ର ଆରମ୍ଭ ହବ, କାହିଁକିନା ପ୍ରଶାସନିକ କୋଣ ଦିନ ରାତି ତତ୍ପରତାର ସହିତ ସେ କାର୍ଯ୍ୟ ଚଳାଇଛନ୍ତି। ଆଉ କଟନୀ ଛଟନୀ କଥା ଯୋଉ କହୁଛନ୍ତି, ଚଳିତ ବର୍ଷ କଟନୀ ଛଟନୀର କୌଣସି ସମ୍ଭାବନା ନାହିଁ, ଯଦି କୋଉଠି କିଛି ଅଭିଯୋଗ ଆସି ଇମିଡିଏଟଲି ଯେମିତି ଜଣେ ଚାଷୀ କହୁଥିଲେ ଯେ ଛତିଶଗଡ଼ରେ ଭିଜି ଯାଇଥିବା ଧାନକୁ ମଧ୍ୟ ସେଠିକାର ମିଲରକୁ ଦିଆଯାଉଛି ବା ସେଠିକାର ପ୍ରୋକ୍ୟୁରମେଣ୍ଟରେ ତାକୁ ମଧ୍ୟ ସାମିଲ କରାଯାଉଛି, ତ ଓଡ଼ିଶାରେ କଣ ଏକ୍ଜାକ୍ଟ ସ୍ଥିତି ହବ? ନାଇଁ ନାଇଁ, ପ୍ରକୃତରେ ଛତିଶଗଡ଼ରେ ଭିଜି ଯାଇଥିବା ଧାନକୁ ନଉଛନ୍ତି ନା ନାହିଁ ମୁଁ ସେ ବାବଦରେ ତଥ୍ୟ ମୋ ପାଖରେ ନାହିଁ, ସେଟା ନିଶ୍ଚିତ ଭାବେ ମୁଁ ଏ ବାବଦରେ ଆପଣଙ୍କୁ ପରେ କହିପାରିବି। କିନ୍ତୁ ଭିଜି ଯାଇଥିବା ଧାନ ଯଦି ଆମର ପ୍ରଶାସନର ଅସୁବିଧା ଲାଗି ହେଇଥିବ, ନିଶ୍ଚିତ ଭାବେ ସରକାର ସମ୍ବେଦନାର ସହିତ ସେ ବାବଦରେ କନସିଡର କରିବେ, ଯଦି ଏଟା ହେବାର ସ୍କୋପ ଥିବ ନିଶ୍ଚିତ ଭାବେ କରାଯିବ ଆଜ୍ଞା, କାହିଁକିନା ଚାଷୀମାନଙ୍କର ପ୍ରାୟୋରିଟି ସରକାରଙ୍କର ଅଛନ୍ତି ଚାଷୀମାନଙ୍କର ଅସୁବିଧାକୁ ଲାଘବ କରିବା ପାଇଁ, ଯୋଉଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ସମସ୍ତଙ୍କୁ ଲଗେଇଛନ୍ତି ଆଜ୍ଞା। ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଆପଣ 6 ଜିଲ୍ଲାରେ ଯୋଉ ପାଇଲଟ ପ୍ରୋଜେକ୍ଟ କରି କରାଗଲା, 6 ଜିଲ୍ଲାରେ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟ ଚାଲିଛି। ଏଇ ଅତ୍ୟା ବର୍ଷା ପାଇଁ ଆପଣ ଯାହା ଦେଖୁଛନ୍ତି ପଲିଥିନ ଘୋଡ଼ା ହେଇଛି ଏବଂ ଧାନ ମାଟିରେ ଜାଗାରେ ଧାନ ଅଛି ବୋଲିକି ନିଶ୍ଚିତ ଭାବେ ଏଇ ବାବଦରେ ରାଜ୍ୟ ସରକାର ଠିକ ପଦକ୍ଷେପ ଗ୍ରହଣ କରିବେ। ଓକେ, ସେଇ ଆଶା ଅନ୍ତତଃ ଚାଷୀଟି ରଖୁଛନ୍ତି ଯେ ଅନ୍ତତଃ ସେମାନଙ୍କ ପାଇଁ ସରକାର ସମ୍ବେଦନଶୀଳତାର ସହିତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁଭଳି ପରିସ୍ଥିତିର ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଭଳି ସ୍ଥିତି ସେମାନଙ୍କ ପାଇଁ ଉପୁଜିଛି, ତାର ସମାଧାନ କେଉଁଠି ନା କେଉଁଠି ବାହାରୁ, କାରଣ ଭିଜା ଧାନରୁ କୌଣସି ପ୍ରକାର ସୁଫଳ ସେମାନଙ୍କୁ ମିଳିବନି। ଯଦି ଆଉ କିଛି ଦିନ ରହିବ ତାହେଲେ ଧାନ ଗଜା ହେବା ସୁନିଶ୍ଚିତ, ଏଭଳି ସ୍ଥିତିରେ ତାଙ୍କ ପରିଶ୍ରମର ଫଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଏବଂ ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ସେ କାରଣ ବାବଦରେ ଆପଣ ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରୁନାହାନ୍ତି ଯେ 17 ଆଣିଥିବା ଚାଷୀ ତାଙ୍କର ଧାନ ଏପର୍ଯ୍ୟନ୍ତ କାହିଁକି ବିକି ପାରୁନାହାନ୍ତି, ଯେଉଁଟାକି 2-3 ଭିତରେ ପ୍ରୋକ୍ୟୁରମେଣ୍ଟ ହୋଇଯିବା କଥା, ଏ ତମାମ ସମୟ କାହିଁକି ଲାଗିଗଲା, ତାକୁ ନେଇକି ମଧ୍ୟ ଆମେମାନେ ମଧ୍ୟ ଗୋଟେ ପ୍ରକାର ଅନ୍ଧାର ଭିତରେ ଅଛୁ ଯେ ସ୍ପଷ୍ଟତା ଏକ୍ଜାକ୍ଟଲି କ'ଣ ଅଛି, କ'ଣ ପ୍ରକୃତରେ ପ୍ରଶାସନିକ ଅବହେଳା ରହିଲା, ଗ୍ୟାପ୍ କେଉଁଠି ରହିଲା ଯେଉଁଥିପାଇଁ ସେ ଚାଷୀଙ୍କର ଧାନ ସଂଗ୍ରହ କରାଯାଇପାରିଲା ନାହିଁ। କିନ୍ତୁ ଆଗାମୀ ସମୟରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ସରକାର? ଆପଣ ଯେଉଁ କଥା କହିଲେ ଯେ ଆଶ୍ୱାସନା ରଖିଲେ ଅନ୍ତତଃ ସରକାର ସମ୍ବେଦନଶୀଳତାର ସହିତ ତାକୁ ଗ୍ରହଣ କରିବେ, ବାଟ ବାହାର କରିବେ ଏବଂ ଯାହା ବି ହେବ ଚାଷୀଙ୍କ ପକ୍ଷରେ କିଛି ବି ନିଷ୍ପତ୍ତି ନିଆଯିବ, ସେଇ ଆଶା ଅନ୍ତତଃ ଚାଷୀ ରଖୁଛନ୍ତି, ସେଇ ବ୍ୟବସ୍ଥା ଅନ୍ତତଃ ହୋଇଯାଉ ସେତିକି ସେମାନେ ଚାହୁଁଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ଯେ କିଛି ଦିନ ଭିତରେ ହୁଏତ ସିମେଣ୍ଟ ସେଡ଼ିଂଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ତା ଖୁବ୍ ଶୀଘ୍ର ହୋଇଯାଇପାରିବ, ତ ଚାଷୀକୂଳ ତାକୁ ହିଁ ପ୍ରତୀକ୍ଷା କରିଛନ୍ତି ଯେ ଏଭଳି ଅସମୟ ଏଭଳି ହଠାତ୍ କୌଣସି ପ୍ରକାର ପ୍ରାକୃତିକ ପରିସ୍ଥିତି ଯଦି ଉପୁଜେ ତାହେଲେ ହୁଏତ ସେମାନଙ୍କ ଚାଷକୁ ବଞ୍ଚାଇବା, ସେମାନଙ୍କ ପରିଶ୍ରମର ଫଳକୁ ବଞ୍ଚାଇବା ପାଇଁ ସରକାର ଗୋଟେ ସହାୟକ ଭୂମିକା ତିଆରି କରନ୍ତୁ ଏବଂ ମଣ୍ଡି ଖୋଲିବା ପରର ଯେଉଁ ସୁବ୍ୟବସ୍ଥା ଏଥିସହିତ ଯେଉଁ ପ୍ରକାର ପ୍ରକ୍ରିୟା ରହିଛି ତାର ସରଳୀକରଣ ମଧ୍ୟ ହେବା ଦରକାର। କେଉଁଠି ନା କେଉଁଠି ଅନ୍ତତଃ ଏହି ପ୍ରକ୍ରିୟା ନିୟମ ଆଧାରରେ ଚାଷୀ ଅବହେଳିତ ଶୋଷିତ ନ ହେଉ, ଚାଷୀ କୌଣସି ଜାଗାରେ ଏଭଳି ଏକ ସମସ୍ୟାର ସାମ୍ନା ନ କରୁ ଯେଉଁ ସମସ୍ୟା ତା ପାଇଁ ତା ପରିଶ୍ରମର ଫଳଠାରୁ ଆହୁରି ଅଧିକ ଭାରି ହୋଇପଡ଼ିବ, ଯାହାଫଳରେ କି ସେ ନା ପରିଶ୍ରମର ଫଳ ପାଇବ ବରଂ କେବଳ ଏଭଳି ପରିସ୍ଥିତିରେ ପଡ଼ି ହନ୍ତସନ୍ତ ହେବା ହିଁ ସାର ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଆପଣଙ୍କର ମତାମତ ପାଇଁ, ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ ସଭାପତି କଂଗ୍ରେସ କୃଷକ ସେଲ୍ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ, ବେମକେଶ କର ଆମର ବରଗଡ଼ ପ୍ରତିନିଧି ଉପସ୍ଥିତ ଅଛନ୍ତି ଲଗାତାର ଭାବେ, ବେମକେଶ ଯଦି ମୋତେ ଶୁଣିପାରୁଛନ୍ତି ଆମେ ବିଜୁ ଜନତା ଦଳର ମୁଖପାତ୍ରଙ୍କ ଠାରୁ ଜାଣିବାକୁ ଲଗାତାର ଭାବେ ତା ଉପରେ ଚେଷ୍ଟା କରୁଥିଲୁ ଯେ ପ୍ରକୃତରେ ସାମୟିକ ସମାଧାନ କ'ଣ ହୋଇପାରିବ। ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଶାସନିକ କଳ ଆକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରିବେ, ଯଦି ଏଭଳି ପରିସ୍ଥିତି କିଛି ଜାଗାରେ ଦେଖାଯାଉଛି ସେଥିପାଇଁ କ'ଣ ବାଟ ବାହାର କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ରଖିବେ। ଏତିକି ଆଶ୍ୱାସନା ଚାଷୀଙ୍କ ପାଇଁ ଯଥେଷ୍ଟ ହୋଇପାରିବ ଆମେ କହିପାରିବା?
ଦେଖନ୍ତୁ ଶିବଶ୍ଚ ନିଶ୍ଚିତ ଭାବରେ କହିପାରିବା ଚାଷୀ ସବୁବେଳେ ଅବହେଳିତ। ଦେଖନ୍ତୁ ଯେତେବେଳେ ଚାଷ ଆରମ୍ଭ କରୁଛି ସେ ସମୟରେ କେତେବେଳେ ରୋଗପୋକ ଦାଉ ସାଧୁଛି ତ କେତେବେଳେ ଅଦିନିଆ ବର୍ଷା କେତେବେଳେ ନାନା ପ୍ରକାର ସମସ୍ୟା ସେ ଫେସ୍ କରୁଛି। ତା ଏବେ ଯେତେବେଳେ ତା ମଣ୍ଡିକୁ ଯେତେବେଳେ ଆମେ କହିବା ଯଦି ଆମେ ଭୁକ୍ତା ମାର୍କେଟ ୟାର୍ଡ କଥା କହିବା ଅମାଭନା ବ୍ଲକର ଭୁକ୍ତା ମାର୍କେଟ ୟାର୍ଡ କଥା କହିବା ଗତ 2 ତାରିଖରୁ ମଣ୍ଡି ଖୋଲିଲାଣି। 2 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଧାନ ଏ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। କଥା ରହୁଛି ପ୍ରତ୍ୟେକ ବର୍ଷ ଜାଣିଛନ୍ତି ଯେ ଏ ମଣ୍ଡିରେ ଏତେ ଲୋକଙ୍କର ଏତେ ଚାଷୀଙ୍କର ଧାନ ଆସୁଛି ତ ମଣ୍ଡି ବ୍ୟବସ୍ଥା ଯଦି ସୁରୁଖୁରୁରେ ହୋଇଥାନ୍ତା ତାହେଲେ ଏତେ ଗୁଡ଼ିଏ ଆମେ ଧାନ ନଷ୍ଟ ହେବାର ଦେଖିବାକୁ ପାଇନଥାନ୍ତେ। କାଲି ରାତିରେ ଯେତେବେଳେ ଅଦିନିଆ ବର୍ଷା ସହିତ କରାମାଡ଼ ମାନେ କୁଆପଥର ମାଡ଼ ହୋଇଥିଲା ତ ସମ୍ପୂର୍ଣ୍ଣ ଭାବରେ ଚାଷୀର ପ୍ରାୟ 100% ଯେଉଁ ଧାନ ରହିଛି ତାହା ନଷ୍ଟ ହୋଇଯାଇଛି। ଘୋଡ଼ା ହେଇଛି ସତ କିନ୍ତୁ ତଳେ ପାଣି ଯାଉଛି। ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ହିସାବରେ ସରକାର ପଦକ୍ଷେପ ନେବା ଲାଗି ଚାହୁଁଛନ୍ତି ନିଶ୍ଚିତ ଭାବରେ ଯଦି ତା ପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ଯେଉଁ ଖୋଲା ଆକାଶ ତଳେ ବା ମଣ୍ଡି ଖୋଲା ମଣ୍ଡିରେ ଯେଉଁଠି ବା ଯେଉଁ ପର୍ଚେସ୍ ସେଣ୍ଟର ଗୁଡ଼ିକରେ ଧାନ ଗୁଡ଼ିକ ପଡ଼ି ରହିଛି ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି ନିଶ୍ଚିତ ଭାବରେ ଇଏ ହୁଅନ୍ତା। ଆଉ ଗୋଟେ କଥା କଟନୀ ଚଟନୀ କଥା ଯେଉଁ କୁହାଯାଉଛି କଟନୀ ଚଟନୀ ଏ ମଣ୍ଡିରେ ଏଠି ଅନେକ ଚାଷୀ ମଧ୍ୟ ଅଛନ୍ତି ସେମାନେ ସିଧାସଳଖ କହିବେ ଯେଉଁ ମିଲର୍ସ 3 କେଜିରୁ 5 କେଜି ପର୍ଯ୍ୟନ୍ତ କଟନୀ ଚଟନୀ ନ କରିବ କିମ୍ବା 5ରୁ 7 କେଜି ପର୍ଯ୍ୟନ୍ତ କ୍ୱିଣ୍ଟାଲ ପିଛା କଟନୀ ଚଟନୀ ନ କରିବ ଯେଉଁ ଚାଷୀକୁ ସେମାନେ ରାଜି କରିପାରିବେ 5ରୁ 7 କ୍ୱିଣ୍ଟାଲ କାଟିବା ପାଇଁ ତାହେଲେ ସେ ଚାଷୀର ଧାନ ଉଠିବ ନହେଲେ ସେ ଚାଷୀର ଧାନ ଏଠୁ ଉଠିବ ନାହିଁ। ଚାଷୀ ତରବରିଆ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ଯେଉଁ ଆଧାରରେ ବିଜୁ ଜନତା ଦଳ ମୁଖପାତ୍ର କହୁଥିଲେ ଯେ କଟନୀ ଚଟନୀର ପ୍ରଶୟ ନାହିଁ ଯଦି କଟନୀ ଚଟନୀ କେଉଁଠି ବି ହେଉଥିବାର ଅଭିଯୋଗ ଆସୁଛି କାର୍ଯ୍ୟାନୁଷ୍ଠାନ ତୁରନ୍ତ କିନ୍ତୁ ଏ ଅଭିଯୋଗ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟାକୁ କେଉଁଠି ନା କେଉଁଠି ଗୋଟେ କାଉଣ୍ଟର କରୁଛି ଖଣ୍ଡନ କରୁଛି ତେଣୁ ଅନ୍ତତଃ ଆଉ ଟିକେ ଅଧିକ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ବିଜୁ ଜନତା ଦଳର ଯିଏ ପ୍ରତିନିଧି ଥିଲେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ପ୍ରଶାସନିକ ଦଳ ଅଧିକ ଗୁରୁତ୍ୱ ଦେଉଛନ୍ତି ଆ ଉପରେ ଯଦି ସେଭଳି କୌଣସି ସ୍ଥିତିରେ ଅଭିଯୋଗ ଆସୁଛି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ସେତିକି ଗୁରୁତ୍ୱ ରଖିବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଭେମୁକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି ଆଜିର ମୁଦାକୁ ଏଇଠି ରଖୁଛୁ। ନମସ୍କାର।